ଶୀତୁଆ ସକାଳକୁ ଯଦି ଏମିତି ପରଟା ମିଳିଯାଏ ନା ତାହେଲେ ମର୍ଣ୍ଣିଂଟା ପୁରା ମସ୍ତ ହେଇଯିବ। ପରଟାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଲଞ୍ଚରେ ମଧ୍ୟ ଖାଇପାରିବେ। ଆପଣମାନେ ଜାଣିଥିବେ ଏଥିରେ ପ୍ରଚୁର ପରିମାଣରେ ଆଇରନ୍, ଫାଇବର ଆଉ ଭିଟାମିନ୍ ଥାଏ, ଯାହାକି ଏକ ସୁସ୍ଥ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ମୁଁ ଏଠି ପାଳଙ୍ଗ ବିଷୟରେ କହୁଛି। ଦେଖିକି ଜାଣିପାରୁଥିବେ ପରଟାଟା ଦେଖିବାକୁ ଯେତିକି ଟେମ୍ପଟିଂ ହେଇଛି, ତା ସହିତ ପୁରା ସଫ୍ଟ ଆଉ ଲେୟାର ବାଲା ହେଇଛି। ବହୁତ ସହଜରେ ଘରେ ଥିବା ମାତ୍ର 4ରୁ 5ଟି ଜିନିଷ ବ୍ୟବହାର କରି ଆମେ ପରଟାଟା ତିଆରି କରିବା। ନମସ୍କାର, କୁକିଂ ୱିଥ୍ ପ୍ରିୟଦର୍ଶିନୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 2 ବିଡ଼ା ପାଳଙ୍ଗ ଶାଗର ବ୍ୟବହାର କରିଛି। ଶାଗ ପତ୍ରକୁ ତା ଡେମ୍ଫରୁ ଅଲଗା କରି କେବଳ ପତ୍ର ପୋର୍ସନକୁ ହିଁ ନେବା। ଯଦି ତାର ଡେମ୍ଫକୁ ନେଉଛେ ନା ତାହେଲେ ପରଟା ଆମେ ଯେତେବେଳେ ବେଲିବା ସେତେବେଳେ ପରଟାରେ ଛୋଟ ଛୋଟ ହୋଲ୍ ହେଇଯିବ, ଯାହାଦ୍ୱାରା କି ପରଟାଟା ବିଲକୁଲ ଫୁଲିବନି। ଏବେ ଶାଗକୁ ଭଲସେ ବାଛି ତାକୁ ଧୋଇଦେବା। ଶାଗକୁ ଡ୍ରାଏ ହେବା ପାଇଁ 10ରୁ 15 ମିନିଟ୍ ପାଖାପାଖି ଛାଡ଼ିଦେବା। ଶାଗକୁ ଏମିତି ନେଟ୍ ଲାଇକ୍ ଟ୍ରେରେ ରଖିବେ, ଯାହାଦ୍ୱାରା କି ଶାଗରୁ ପାଣି ଝଡ଼ିବା ପାଇଁ ସୁବିଧା ହେବ। ଯଦି ଶାଗରେ ଏକ୍ସେସ୍ ପାଣି ରହିଯିବ ନା ତାହେଲେ ଆମେ ଯେତେବେଳେ ଶାଗକୁ କାଟିକି ଅଟାରେ ଚକଟିବା ପାଇଁ ପକାଇବା ସେତେବେଳେ ଅଟାଟା ପାଣିଆ ହେଇଯିବ ଆଉ ପରଟା ବିଲକୁଲ ଭଲ ବନିବନି। ଏବେ ଶାଗକୁ ଛୋଟ ଛୋଟ କରି କାଟିଦେବା। ଆପଣ ଯେତେ ଛୋଟ କରି କାଟିବେ ସେତେ ଭଲ, କ'ଣ ପାଇଁ ନା ପରଟାର ପ୍ରତି ବାଇଟ୍ରେ ଆପଣଙ୍କୁ ଶାଗର ଫ୍ଲେଭର ଆସିବ। ଏବେ ଗୋଟେ ବଡ଼ ବାଉଲରେ ଗହମ ଅଟା ନେଇଛି, ଯାହାକି ପାଖାପାଖି 500 ଗ୍ରାମର ହେବ। ସେଥିରେ କିଛି ଗୋଟା ଜୁଆଣି ଆଉ ଜିରାକୁ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଗୋଳେଇ ଦେବା, ଯାହାଦ୍ୱାରା କି ଜୁଆଣି ଆଉ ଜିରାଟା ଅଟାରେ ୟୁନିଫର୍ମଲି ମିଶିଯିବ। ଏବେ କଟା ଯାଇଥିବା ଶାଗକୁ ପକାଇ ଅଟାରେ ଗୋଳାଇବା। ଶାଗରେ ଯେତେ ମଏଶ୍ଚର ବା ପାଣି ଥିବ ପ୍ରଥମେ ଅଟା ତାକୁ ସୋକ୍ କରିନେବ, ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ଡୋ ପ୍ରସ୍ତୁତ କରିବା। ଅଟାର ଡୋଟାକୁ ଟିକେ ଟାଣ ଚକଟିବେ। କିଛି ସମୟ ରହିଗଲେ ସେ ଆପେ ଆପେ ନରମ ହେଇଯିବ ଆଉ ପରଟା ପାଇଁ ପରଫେକ୍ଟ ହେଇଯିବ ଆଉ ପରଟା ବି ବହୁତ ସଫ୍ଟ ବନିବ। ଏବେ ତାକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ପାଳଙ୍ଗ ପରଟା ତ ବହୁତ ପ୍ରକାରର ବନାଯାଏ, ଷ୍ଟଫିଂ ଦେଇକି ବି ବନାଯାଏ। ତା ସହିତ ଜେନେରାଲି ଯେଉଁ ଆମେ ପ୍ଲେନ୍ ପାଳଙ୍ଗ ପରଟା ବନାଉ ସେଇଟା 2 ପ୍ରକାରର ବନାଯାଏ। ଗୋଟେ ଯେମିତି ଆମେ ଏବେ ବନାଉଛେ ଶାଗକୁ ପ୍ରଥମେ କାଟିକି ଅଟାରେ ମିଶାଇ ଚକଟିକି ଗୋଟେ ପ୍ରକାର ବନାଯାଏ, ନହେଲେ ଶାଗକୁ ଗ୍ରାଇଣ୍ଡ କରି ତାର ପେଷ୍ଟକୁ ମିଶାଇ ଡୋ ପ୍ରସ୍ତୁତ କରାଯାଏ। 2ଟା ପ୍ରୋସେସରେ ପାଳଙ୍ଗ ପରଟା ବହୁତ ମସ୍ତ ବନେ। ଚାଲନ୍ତୁ ପରଟା ପାଇଁ ଏବେ ଛୋଟ ଛୋଟ ଡୋ ବନେଇବା। ଦେଖନ୍ତୁ ଡୋଟା ପୁରା ପରଫେକ୍ଟ ବନିଛି। ଯଦି ଆପଣ ଅଟାକୁ ଟିକେ ଟାଣ ଚକଟିବେ ତାହେଲେ ଡୋଟା କିଛି ସମୟ ରହିଗଲା ପରେ ଏମିତି ପୁରା ପରଫେକ୍ଟ ବନିବ। ଏବେ ଅଟା ଗୁଳାରେ ଶୁଖିଲା ଅଟା ଦେଇ ଆପଣ ଆପଣଙ୍କର ପସନ୍ଦର ଯେମିତିକା ପରଟାକୁ ସେପ୍ ଦେଇପାରିବେ। 3 କୋଣିଆ ଦେଇପାରିବେ, 4 କୋଣିଆ ବା ଗୋଲର ସେପ୍ ଦେଇପାରିବେ। ପରଟା ମଝିରେ ଟିକେ ତେଲ ଦେଇ ବେଲିବେ, ଯେମିତି ଭିଡ଼ିଓରେ ଆପଣ ଦେଖୁଛନ୍ତି। ଯାହାଦ୍ୱାରା କ'ଣ ହେବ ନା ପରଟାଟା ବହୁତ ସମୟ ଧରି ସଫ୍ଟ ରହିବ, ତା ସହିତ ବହୁତ କ୍ରିସ୍ପି ବି ବନିବ। ପରଟାକୁ ଲୋ ଫ୍ଲେମ୍ରେ ଏପଟ ସେପଟ କରି ସେକିବେ। ତାପରେ 2 ପଟ ସାଇଡ଼୍ରେ ତେଲ ଲଗାଇବେ। ତେଲ ଜାଗାରେ ଆପଣମାନେ ଘିଅ ବା ବଟରର ମଧ୍ୟ ବ୍ୟବହାର କରିପାରିବେ। ପରଟାକୁ ପ୍ରଥମେ ଖୋଲାରେ ରଖନ୍ତୁ। ପରଟା ଥଣ୍ଡା ହେଲା ପରେ ତାକୁ ହଟକେସ୍ ବା କ୍ୟାସରୋଲରେ ରଖିବେ, ନହେଲେ ଗରମ ବାମ୍ଫରେ ପରଟାଟା ଖରାପ ହେଇଯିବ। ମୁଁ ଏଠି 3 ପ୍ରକାରର ପରଟା ଆପଣଙ୍କୁ ବେଲିକି କରିକି ଦେଖେଇଛି। 3ଟା ଯାକ ପରଟା ବହୁତ ବଢ଼ିଆ ହେଇଛି ଆଉ ବହୁତ ସଫ୍ଟ ସହିତ ବହୁତ ଲେୟାର ବାଲା ବି ହେଇଛି। ଆପଣମାନେ ଏ ପରଟାକୁ ଆଚାର, ଦହି ବା ଟମାଟୋ କ୍ୟାଚଅପ୍ରେ ଖାଇପାରିବେ। ଆଉ ପିଲାମାନଙ୍କୁ ବି ଏ ପରଟା ବହୁତ ପସନ୍ଦ ଆସିବ। ସେଥିପାଇଁ ମୁଁ ଏଥିରେ ଆକ୍ଚୁଆଲି ଲଙ୍କାର ବିଲକୁଲ ବ୍ୟବହାର କରିନି। ଆପଣମାନେ ଚାହିଁଲେ ବି କରିପାରିବେ। ଆପଣମାନେ ଆକୁ ଥରେ ନିହାତି ଟ୍ରାଏ କରନ୍ତୁ। ରହୁଛି, ପୁଣି କଥା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।